ମେଡ଼ିକାଲ ଯାଇଥିଲୁ ପ୍ରାଇଭେଟ ମେଡ଼ିକାଲ, ଆଉ ମେଡ଼ିକାଲର ଅସୁବିଧା ଆଉ ଚିକିତ୍ସାର ଅସୁବିଧା ଆଉ ରାସ୍ତାଘାଟର ଅସୁବିଧା, ଆମେ ଚାଲି ଚାଲି ଯାଇକି ପିଲାକୁ ନେଉଛୁ ଆଉ। ସମସ୍ତେ ମରିଗଲେ ବୁଢ଼ା ହେଲୁଣି, ଆଜି ଗୋଟି ପର୍ଯ୍ୟନ୍ତ ସେ ନାଳ ଏ ଗୋଟି ସରକାର ଆସି ବାନ୍ଧିବୁ, ସେ ସରକାର ବାନ୍ଧିବୁ, ଭୋଟ ସରିଗଲେ ବୋଲି ପଡ଼ି ଯାଉଛେ। ଏଇ ଯୋଉ ଭଙ୍ଗା ଯୋଉ କାଠ ଗଣ୍ଡି ପଡ଼ିଛି ୟାକୁ ଭରସା କରନ୍ତି ଆଠ ଖଣ୍ଡ ଗାଁ। ଯୋଉ ଏକ୍ଜାମ୍ ଦେବାକୁ ଯାଉଥିବୁ ଆମେ ଏକ୍ଜାମ୍, କ'ଣ ଗୋଟେ ଛପ ବାହାରିଥିବୁ ଆମେ ପକେଇବୁ, ନଦୀରେ ପାଣି ପଡ଼ି ଆସୁଛି, ଆମେ ଯାଇପାରୁନୁ, ସେଇଟା ଆମର ଇଏ ଯାଉଛି, ଆମର ଭବିଷ୍ୟତ ଅନ୍ଧାର ସେଇଠି ଆମର। ମୁଁ ଆଉ ମୋ ଟିମ୍ ଯୋଉ ଜିଲ୍ଲାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜଲାଙ୍ଗ ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ ନ୍ୟୁଜ୍ରେ।